ଶୁଣ ସରକାର, ଦାଦନର ଦୁଃଖ ଦେଖ, ବାହାରକୁ ଯିବାକୁ ବାଧ୍ୟ ନୁହେଁ, ରୋଜଗାର ବ୍ୟବସ୍ଥା କରନ୍ତୁ। ଯିଏ ଯେଉଁଥିପାଇଁ ଯାଉଛି ସେହି ଶିଳ୍ପ ବା ଉଦ୍ୟୋଗ ରାଜ୍ୟରେ ଖୋଲିଲେ ବାହାରକୁ ଯାଆନ୍ତାନି ସ୍ୱାଭିମାନୀ ଓଡ଼ିଆ। ଦୁଇ ଦଶନ୍ଧିରୁ ଅଧିକ ସମୟ ପରେ ବି ଦାଦନ ସମସ୍ୟାର ସମାଧାନ ହେଲାନି। ଏତେ ବର୍ଷ କଥା ଛାଡ଼ନ୍ତୁ, କରୋନା କାଳରେ ବି ଦେଇଥିବା ପ୍ରତିଶ୍ରୁତି ରଖିଲେନି ରାଜ୍ୟ ସରକାର। ପ୍ରଥମେ ଦେଖନ୍ତୁ ବଲାଙ୍ଗୀର କଥା, ରୋଜଗାର କଥା ଛାଡ଼ନ୍ତୁ। ମହାମାରୀରେ ଘରକୁ ଫେରିଥିବା ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ରେ ରହିଲେ ମିଳିବାକୁ ଥିବା 2000 ଟଙ୍କା ଏଯାଏ ମିଳିନି। ଜିଲ୍ଲାର ମାତ୍ର 3% ଚାଷ ଜମିରେ ରହିଛି ଜଳସେଚନ ବ୍ୟବସ୍ଥା। ସେଇଥିପାଇଁ ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ପାଦ କାଢ଼ନ୍ତି ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀ କହିଥିଲେ ଜିଲ୍ଲାର 20 ବ୍ଲକର ଲୋକ ଦାଦନ ଖଟିବାକୁ ଯିବେନି। ବଲାଙ୍ଗୀରର 14 ବ୍ଲକରୁ ହଜାର ହଜାର ଶ୍ରମିକ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। ଏବେ ପୁଣି ଟ୍ରେନ୍ ଓ ବସ୍ରେ ଯିବାକୁ ବସିଲେଣି। ଗତ କିଛିଦିନ ଭିତରେ କଣ୍ଟାବାଞ୍ଜିରୁ 74% ଦାଦନ ଶ୍ରମିକ ଉଦ୍ଧାର ହେବା ଏହାର ଆଉ ଏକ ପ୍ରମାଣ। ଏବେ ଦେଖନ୍ତୁ ନୂଆପଡ଼ାର ସ୍ଥିତି। ଶ୍ରମ ବିଭାଗର ତଥ୍ୟ କହୁଛି, ଚଳିତ ବର୍ଷ 13,226 ଶ୍ରମିକ ପଞ୍ଜୀକୃତ ଭାବେ ଦାଦନ ଖଟିବାକୁ ଯାଇଛନ୍ତି। କରୋନା ବେଳେ 65,000ରୁ ଅଧିକ ଘରକୁ ଫେରିଥିଲେ, କିନ୍ତୁ 10 ମାସ ହେଲା ରୋଜଗାର ନ ପାଇ ପୁଣି ବସ୍ରେ ବସି ବାହାରିଛନ୍ତି। ହାଇଦ୍ରାବାଦ ଯାଇଥିଲୁ ହିଟବନେଇ ପେଟ୍ରୋଲ ଲାଗି, ଆଉ ବେମାର ଗୋଟେ ହେଲା ଯେ ଭାଗି ଆସିଲୁ। ତ ସରକାର କାମ ଯୋଗେ ଦେଇ ବୋଇଲା ଆର ନି ଯୋଗାବା। ଗଲା ବର୍ଷ ଆମେ ହାଇଦ୍ରାବାଦ ହିଟବନେଇ ଯାଇଥିଲୁ, ବେମାର ହେଲା ପରେ ସରକାର କହିଲେ କି ଯେ ଘରକେ ପଳେଇ ଆସ, ଇନେ ତମକେ ସବ କାମ ଯୋଗାମୁ, କିଛି କିଛି ସହଯୋଗ ଯୋଗାମୁ ବୋଇଲେ। ତାପରେ ଇନ ଲକଡାଉନରେ 2000 ଟଙ୍କା ଦେଲେ, ଆଉ 8-9 ମାସ ହେଲା ନା 1 ଟଙ୍କା ଦେବାର ନେଇ କି କିଛି ନିକି କିଛି କାମ କରବାର ସହଯୋଗ ବି ନେଇ ଦେବାର। 8-9 ମାସ ହେଇଗଲା ହେନ୍ତା ଘରେ ବସିକିନା ରହିଯାଇଛୁଁ। ଆଉ ଯଦି ସରକାର କିଛି ନେଇ ଯୋଗାବେ ବୋଲେ ଫେର ମଜବୁରୀ ହେଇକିନା ଆମକେ ଆର ହାଇଦ୍ରାବାଦ ଯିବାକେ ପଡ଼୍ବା। ପ୍ରତ୍ୟେକ ଟ୍ରେନ୍, ପ୍ରତ୍ୟେକ ବସ୍ ଏବଂ ରାତିରେ ଯେଉଁ ଦଲାଲମାନେ ଅଛନ୍ତି ଗାଡ଼ିରେ ବସ୍ମାନଙ୍କର ଭର୍ତ୍ତି ଭର୍ତ୍ତି କରି ଉତ୍ତରପ୍ରଦେଶକୁ ହାଇଦ୍ରାବାଦକୁ ନେଇଯାଉଛନ୍ତି, ଏବଂ ଲକ୍ଷ ସଂଖ୍ୟାରେ ଗାଡ଼ି ଚାଲିଯାଉଛି ସେଠିକି। ଯେହେତୁ ଦାଦନ ପାଇଁ ପ୍ରଥମେ ସରକାର କହିଲେ ଯେ ଲକଡାଉନରେ ଚାଲି ଆସ, ସବୁ ଶ୍ରମିକ ଚାଲି ଆସିଲେ, କିନ୍ତୁ ସରକାର ସେମାନଙ୍କୁ କାମଧନ୍ଦା ଯୋଗାଇଲେ ନାହିଁ। ଯଦି କାମଧନ୍ଦା କରିଛନ୍ତି କେଉଁଠି, କେଉଁଠି MGNRIGରେ କିମ୍ବା NREGରେ ଯେଉଁ କାମ କରିଛନ୍ତି, 6 ମାସ, ବର୍ଷେ, 8 ମାସ ପେମେଣ୍ଟ ହେଇନାହିଁ। ବ୍ଲକମାନଙ୍କୁ ଯାଆନ୍ତୁ, ପଚାରନ୍ତୁ। ତ ପେମେଣ୍ଟ ନ ହେବା ଦ୍ୱାରା ଦାଦନ ଶ୍ରମିକ ହା ହତା ସିକ୍ରି ଶେଷକୁ ବାଧ୍ୟ ହୋଇ ବାହାରକୁ ଯାଉଛନ୍ତି, ଏବଂ ସେ ଚିରାଚରିତ ଧାରା ଏଇଟା। ଏବେ ଦେଖନ୍ତୁ କୋରାପୁଟର ଚିତ୍ର। ସରକାର କହୁଛନ୍ତି ମନରେଗା ଯୋଜନାରେ ଜିଲ୍ଲାର 1,64,054 ଜଣଙ୍କୁ ମିଳିଛି ଜବ୍ କାର୍ଡ଼। 365 ଦିନରୁ 100 ଦିନ ଜବ୍ କାର୍ଡ଼ରେ 2,91,540 ଜଣଙ୍କୁ କାମ ଦିଆଯାଇଛି, କିନ୍ତୁ ପ୍ରକୃତରେ 14 ବ୍ଲକର କେବଳ 17,836 ଜଣଙ୍କୁ ମିଳିଛି 100 ଦିନର କାମ। ବାହାରେ ବୁଲି ବୁଲି ଆନ୍ଧ୍ର ଓଡ଼ିଶା ବୁଲୁଛୁ କାମ କରି କରି, ଆଉ ଲାଷ୍ଟକୁ ଗାଁରେ ବି ମିଳୁନି କାମ, ବୁଲୁଛି ଏମିତି ଆଉ। ଆଜ୍ଞା, ଜବ୍ କାର୍ଡ଼ରେ ଗୋଟେ ଦିନ ମିଶା ମୁଁ କାମ ଯାଇନାହିଁ ସାର୍, ଆଉ ଡାକିଲେ ମିଶା କେହି ମୋତେ କାମ ଡାକିନାହାନ୍ତି ସାର୍, ଗୋଟେ ଦିନ ମିଶା କାମ ଡାକିନାହାନ୍ତି। ତାପରେ କମ୍ପାନୀ ଭିତରେ ହେଲେ କାମ ଯିବି ବୋଲି କଲାରୁ, କମ୍ପାନୀ ଭିତରେ କାମ ଯାଇ 2 ବର୍ଷ ଯାକ କାମ କଲି ସାର୍, 2 ବର୍ଷ ଯାକ କାମ କଲାରୁ ବର୍ଷା ବୋଲି କରିକିନା କ'ଣ ମୋତେ ଗେଟ୍ ଆଉଟ୍ କରି ଖେଦିଦେଲେ ସାର୍। ଗଞ୍ଜାମରେ ସୂତାକଳ, କେନ୍ଦ୍ରାପଡ଼ାରେ ପାଇପ୍ ମିସ୍ତ୍ରୀଙ୍କ ପାଇଁ କାମ ଯୋଗାଇ ପାରିଲେ ଏଭଳି ଜିଲ୍ଲାରୁ ଲୋକେ ଅନ୍ୟ ରାଜ୍ୟକୁ ଯାଆନ୍ତି ନାହିଁ। ସବୁ ଜିଲ୍ଲାର କୁଶଳୀ ଶ୍ରମିକଙ୍କୁ ନେଇ ଶିଳ୍ପ ଓ ରୋଜଗାର ସୃଷ୍ଟି କରିପାରିଲେ ସ୍ୱାଭିମାନୀମାନେ ଘରୁ ପାଦ କାଢ଼ନ୍ତିନି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।